ଭାରତବର୍ଷ ତାକୁ କେଷ୍ଟଡ଼ି ଆକାରରେ ନେଉଛନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଏଠି କେଷ୍ଟଡ଼ି ଆକାରରେ ନେଉଛନ୍ତି, ତେଣୁ ଓଡ଼ିଶା ବିକାଶ ପଥରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଡିସିସନ୍ ନେଉଛନ୍ତି, ବହୁତ ମାନେ ଭଲ ଡିସିସନ୍ ନେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶା ବିକାଶର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ସଦାସର୍ବଦା ରହିବ। ନିଶ୍ଚିତ ଭାବରେ ସଂଗଠନ ପାଇଁ ବହୁତ କାମ ଦେବ, ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଦେଖିବେ 2024 ନିର୍ବାଚନରେ ଯେଉଁ ଯାହା ଅଛି ତାଠୁ ଆହୁରି ଅଧିକ ସିଟ୍ ନିଶ୍ଚିତ ଭାବରେ ବିଜେଡ଼ି ହାସଲ କରିବ। ଓଡ଼ିଶାର ପ୍ରଗତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଏବଂ ଓଡ଼ିଶାର ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ିଶା ଲୋକମାନଙ୍କୁ ତାହା ପୂରଣ କରିବା ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଯେଉଁମାନେ ଦାୟିତ୍ୱ ନେବେ ସେମାନେ ବହୁତ ବହୁତ ଅଶେଷ କୃତଜ୍ଞତା ଧନ୍ୟବାଦ। ସୁନିଶ୍ଚିତ ରୂପେ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ସବୁଆଡ଼ୁ ଯେମିତି ପ୍ରଗତିର ଯେଉଁ ଧାରା ଚାଲିଛି ସେ ପ୍ରଗତିର ରଥ ଆହୁରି କେମିତି ଆଗେଇବ ଏବଂ ଲୋକମାନଙ୍କ ପାଖକୁ ଯାଇକି ସୁଶାସନ କେମିତି ପହଞ୍ଚି ପାରିବ ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ନେଇକରି ଆଜିର ମନ୍ତ୍ରିମଣ୍ଡଳ ଏବଂ ମନ୍ତ୍ରିମଣ୍ଡଳ ନେଲା ପରେ ଦେଖିବେ ଓଡ଼ିଶାର ଅଗ୍ରଗତି ଏବଂ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ତାହା କେମିତି ପୂରଣ ହେଇପାରିବ। କାରଣ ଏମାନେ ଅନୁଭବୀ ମନ୍ତ୍ରୀ ଯେଉଁମାନେ ପୂର୍ବରୁ ଥିଲେ ଓଡ଼ିଶାର ଅନେକ ଯେଉଁ ପ୍ରଗତି ରଥରେ ଏମାନଙ୍କ ମଧ୍ୟ ସାରଥି ହେଇଛନ୍ତି, ଅନେକ ମଧ୍ୟ ପ୍ରଗତିରେ ଏମାନଙ୍କ ହାତ ରହିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଆସିଛନ୍ତି ଏକଦମ ପୁରା ରାଇଟ୍ ଚଏସ୍ ଏକଦମ ବଢ଼ିଆ।